ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆର୍ଜେ ଲାଇଫ୍ ଷ୍ଟାଇଲ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଚାଲନ୍ତୁ ମୁଁ ଆପଣମାନଙ୍କୁ ନେଇଯିବି ଭୋଗରାଇରେ ଶ୍ରୀଜଗନ୍ନାଥଙ୍କର 32 ବେଶ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ 32 ବେଶ ଦର୍ଶନ କରାଇବି, ଆଉ ସେମିତି ସେଠି କେମିତି ଭିଡ଼ ରହିଛି, କେମିତି ମେଳା ରହିଛି, ଶ୍ରୀଜଗନ୍ନାଥଙ୍କର 32 ବେଶ କେମିତି ରହିଛି, ଚାଲନ୍ତୁ ଫ୍ରେଣ୍ଡସ୍ ଆଜି ଆମେ ପୁରା ଭିଡ଼ିଓରେ ଦେଖିବା। ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ବଢ଼ିଆ ଭିଡ଼ିଓ ରହିଛି। ତ ଚାଲନ୍ତୁ ଏବେ ଆମେ ଥାନା ଛକରେ ପହଞ୍ଚି ଆମେ ଚାଲିଛୁ, ଦେଖୁଥିବେ ଆପଣମାନେ ରାସ୍ତାରେ କେମିତି ଭିଡ଼ ରହିଛି। ତ ଆଗକୁ ଚାଲନ୍ତୁ, ପୁରା ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଚାଲନ୍ତୁ ଯିବା ଆଗକୁ।
ତେଣୁ ସେଇ ଦୁଇ ହାତ ଟେକି ଜଗନ୍ନାଥଙ୍କ ପାଇଁ ଆଉ କିଛି ମୁହୂର୍ତ୍ତ ପରେ ଓଡ଼ିଶା ସୁନ୍ଦର ଭାବରେ ମୋ ମା ମାନଙ୍କୁ ଅନୁରୋଧ କରିବି ହୁଳୁ ହୁଳି ଦେଇଦିଅନ୍ତୁ ଜଗନ୍ନାଥଙ୍କ ପାଇଁ ପୁରୀ ଯାଇ ଆପଣ କଷ୍ଟ କରି ସେଇ ଜଗନ୍ନାଥଙ୍କୁ ଦର୍ଶନ କରୁଥିଲେ ଏଠି ବତୀ ଶ୍ରେଷ ଦର୍ଶନ କରୁଛନ୍ତି ଯୋଉ ମା ମାନେ ଭଜନ ଶୁଣୁଛନ୍ତି ମାଇକ୍ରୋଫୋନ୍ ଏତେ ପର୍ଯ୍ୟନ୍ତ ମା ମାନଙ୍କ ତରଫରୁ ଗୋଟେ ହୁଳୁ ହୁଳି ହେଇଯାଉ ସବୁଆଡ଼ୁ ଧନ୍ୟବାଦ ଦର୍ଶକ ବନ୍ଧୁ ଇଏ ହେଉଛି ଭାବର ଭକ୍ତିର କଥା ସେ ଭାବରେ ଭାବରେ ଆଉ ଟିକେ ଜଗନ୍ନାଥଙ୍କ ସହିତ ଭାବରେ ଯୋଡ଼ି ବାନ୍ଧିବା ପାଇଁ ଜଗନ୍ନାଥଙ୍କୁ ଅତି ପାଖରୁ ଦେଖିବା ପାଇଁ ଜଗନ୍ନାଥଙ୍କର ଭଜନକୁ ନିଜେ କିଛି ଶବ୍ଦ ମାଧ୍ୟମରେ ଉଚ୍ଚାରଣ କରିବାର ଦୁର୍ବାର ପ୍ରୟାସ କରିଛନ୍ତି ଓଡ଼ିଶା ଆସନାମ ଧନ୍ୟକର୍ତ୍ତା ଶିଳ୍ପୀ ହେମନ୍ତ କୁମାର ଯୋଉ ହେମନ୍ତ କୁମାରଙ୍କୁ ଆପଣମାନେ ଅନେକ ଥର ଶୁଣିଛନ୍ତି ପୁଣି ଥରେ ଅନୁରୋଧରେ ଆଉ ଗୋଟିଏ ସୁନ୍ଦର ଜଗନ୍ନାଥ ଜଗନ୍ନାଥଙ୍କର ଭଜନ ନେଇକି ଆସୁଛନ୍ତି ହେମନ୍ତ କୁମାର ଆସନ୍ତୁ ପୁଣି ଥରେ ଶ୍ରୀ ଜଗନ୍ନାଥ ଜଗନ୍ନାଥ ଯାହାଙ୍କର ଦାଣ୍ଡ ବଡ଼ଦାଣ୍ଡ ଯାହାଙ୍କର ବାଲି ସରଦା ବାଲି ଆଜି ଖାନସର ହେଲିପ୍ୟାଡ ସରଦା ବାଲି ପାଲଟି ଯାଇଛି ନିଶ୍ଚିତ ଭାବରେ ଆୟୋଜକ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେଇ ନବବର୍ଷ ପୂର୍ବରୁ
I'm going to go to the next one.
ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦେଖାଉଥିଲି ଭୋଗରାଇରେ ଆମର 32 ବେଶ କେମିତି ଥିଲା, ଦର୍ଶନ କରେଇଲି ଆପଣମାନଙ୍କୁ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚୟ ଭାବେ ଭଲ ଲାଗିଥିବ। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି। ପୁଣି ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ପାଇଁ ଏଠି ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।